ସାର୍ ଏଇଟା ପା ଟାଏ ଗାମୁଛା ଭାବିଲ ନା କଣ? ଦେଖନ୍ତୁ ଆମେ ସବୁ ବଡ଼ ବଡ଼ ମେଟ୍ରୋ ସିଟିରେ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ କରୁ। ଆମେ ସବୁ ବଡ଼ ବଡ଼ ବିଲିନିୟର ମାନଙ୍କର ବାହାଘର ବ୍ରତଘର କାର୍ଯ୍ୟକ୍ରମ ଆୟୋଜନ କରୁ। କାଇଁ ଆମ ଗାଁରେ ତ କାହାର ବାହାଘର ବ୍ରତଘର ନାହିଁ। ବାହାଘର ବ୍ରତଘର କଣ ଦରକାର? ଆଜିକାଲି ପୁରା ଗଣେଶ ପୂଜାରେ ତାଠୁ ଅଧିକା ଖର୍ଚ୍ଚ ହେଲାଣି। ତେଣୁକରି ଆମ କମ୍ପାନୀ ଗଲା ଅଫିସରେ ମାଗଣା ବସି କାହିଁ ଖାଇବ? ଗଣେଶ ପୂଜା କାମ ଗୋଟେ ହାତକୁ ନିଅ। ଆପଣ ଖାଲି ଆମକୁ ବଜେଟଟା ଧରେଇ ଦେବେ। ଦୁବ ବରକୋଳି ପତ୍ରଠୁ ଆରମ୍ଭ କରି ଡିଜେ ଭସାଣି ନିଇବି ଚିକେନ ଘାଣ୍ଟ ସବୁ ବ୍ୟବସ୍ଥା କରିଦେବୁ। ଦରକାର ପଡ଼ିଲେ ଆପଣ ଚେୟାର ପକାଇ ଘରେ ବସିବେ, ଆମେ ପୂଜା କରି ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇ ଠାକୁର ବିସର୍ଜନ କରି ଘରେ ଖବର ଦେଇଆସିବେ। ଖାଲି ପଇସାଟା ବଢ଼େଇ ଦେଲେ କେତେ ସୁବିଧା ଦେଖିଲ। ହଁ, ଆପଣ ବିନା ଚିନ୍ତାରେ ଘରେ ବସିଲେ, ପଇସା ନେଲୁ ଆମେ, ଧର୍ମ ଯାକ ନେଲ ତମେ। अरे वाह ये तो बढ़िया सिस्टम। ये की बात सिस्टम ए बाबू ये कौन भाविले सहर ये पूरा गाँ ये गाँ टुकार देते हरामी बापा गाँटे चून नहीं कहीं बापा देख आठे लगी अरे तंकर हाबुड़े जो हळदी पड़ी तो मार दे गोल्ड कौन लगी।